ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ବରଗଡ଼ର ଝିଅ ଇଶାରାଣୀ ପଣ୍ଡା। ଜିଏମ୍ କଲେଜ ୟୁନିଭର୍ସିଟିରେ ପିଜିରେ ଟପର୍ ହୋଇଛନ୍ତି ଅର୍ଥନୀତି ଶାସ୍ତ୍ରରେ। ଆମ ସହିତ ଏବେ ଇଶାରାଣୀ ପଣ୍ଡା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ ଅର୍ଗସ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଅର୍ଥନୀତିରେ ଏ ବର୍ଷ ଟପର୍ ହୋଇଛନ୍ତି, ତ କେମିତି ରହିଥିଲା ଏହି ଟପର୍ ହେବାର ଯାତ୍ରା? ପରିଶ୍ରମ କରିଥିଲି, ବହୁତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି। ଏବେ ତ ଲକଡାଉନ୍ ବି ଚାଲିଥିଲା, ତ ଘରେ ରହିକି ପ୍ରିପେୟାର ହୋଇଥିଲି ଫୋର୍ଥ ସେମିଷ୍ଟର ପାଇଁ। ଅନଲାଇନ୍ରେ ଆମର ଏକ୍ଜାମ୍ ହୋଇଥିଲା, ତ ସେଥିରେ ଘରେ ରହିକି ପ୍ରିପେୟାର ହୋଇକି ଅନଲାଇନ୍ ଆମେ ମଲ୍ଟିପୁଲ୍ ଚଏସ୍ରେ ଅନଲାଇନ୍ରେ ଏକ୍ଜାମ୍ ଦେଇଥିଲୁ ଜିଓ ୟୁନିଭର୍ସିଟି ବୋଲି। ନିଶ୍ଚିତ ଭାବେ ଆପଣ କହୁଥିଲେ ଘରେ ରହିକି, ଯେହେତୁ ଲକଡାଉନ୍ ସମୟ ରହିଥିଲା, ତ ଆପଣ ଘରେ ରହିକି ଯେଉଁ ଆପଣଙ୍କ ପାଠପଢ଼ା ଜାରି ରଖିଥିଲେ, ତ ଦିନକୁ କେତେ ଦିନ ମେହନତ ମତଲବ ଘଣ୍ଟା ମେହନତ କରୁଥିଲେ ଆପଣ ଏଇ ଯେଉଁ ଟପର୍ ହେବା ପାଇଁ? କହିବାକୁ ଗଲେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ପଢ଼େ ମୁଁ ଦିନକ। ହଷ୍ଟେଲରୁ ହିଁ ହ୍ୟାବିଟ୍ ରହିଯାଇଛି ସେମିତି, ତ ସେହି ହିସାବରେ ପ୍ରିପେୟାର ହୋଇଥିଲି ମୁଁ ନିଜେ। ଘରେ ସଭି ମୋତେ ମୋଟିଭେଟ୍ କରନ୍ତି ପଢ଼ିବା ପାଇଁ, ପ୍ରୋତ୍ସାହନ ଦିଅନ୍ତି। ମାମୁଁ ଘରେ ରହୁ ଆମେ ଛୁଆବେଳରୁ ଏକା, ତ ମାମୁଁ ମାଇଁ ମା ମାଉସୀ ସବୁ ଘର ଲୋକେ ସଭି ପ୍ରୋତ୍ସାହନ ଦିଅନ୍ତି। ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ ଯେ ସେ ମାମୁଁ ଘରେ ରହିକି ପାଠ ପଢ଼ିଛନ୍ତି, ଏଇଠି ବଢ଼ିଛନ୍ତି ଏବଂ ବରଗଡ଼ ଜିଲ୍ଲା ପାଇଁ ଏକ ଗୌରବ ଆଣିଛନ୍ତି। ଆମେ ଆଉ ଗୋଟେ କଥା ରଖିବି ମ୍ୟାଡ଼ାମ, ଯେହେତୁ ଆପଣ ଏବେ ଟପର୍ କରିସାରିଛନ୍ତି, ତ ଆଗକୁ ଫ୍ୟୁଚର୍ ପ୍ଲାନିଂ କ'ଣ ରହିଛି? ଏବେ ମୁଁ PhD ଆପ୍ଲାଏ କରିଛି, ଷ୍ଟେଟ୍ ବାହାରେ ବି କରିଛି, ଷ୍ଟେଟ୍ ଭିତରେ ବି କରିଛି, ବାହାରେ AGM ୟୁନିଭର୍ସିଟିରେ ବି ପକେଇବି। ତ ଯେଉଁଠି ହେଉଛି PhD ଆଗକୁ ଯିବି, ତା ଛଡ଼ା IES ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ୍ ମୋ ଫୋକସ୍ ଅଛି, ତା ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଏବେ ପଛରେ ରହିଯାଉଛନ୍ତି କିମ୍ବା ଆଗକୁ ଯେଉଁ ମାନେ ଆପଣଙ୍କୁ ଦେଖିକି କେମିତି ଆଗକୁ ବଢ଼ିବେ, କ'ଣ କହିବେ ତାଙ୍କ ପାଇଁ? କଠିନ ପରିଶ୍ରମ କରନ୍ତୁ, ନିଜ ଫ୍ୟାମିଲିକୁ ଦେଖନ୍ତୁ, ଭାବନ୍ତୁ, ମା ବାପା କଥା ଭାବନ୍ତୁ, ଆଉ ପାଠରେ ମନ ଦେଇ ପଢ଼ନ୍ତୁ, ସବୁବେଳେ କଠିନ ପରିଶ୍ରମ କରନ୍ତୁ, ତାହା ହିଁ କହିବି। ନିଶ୍ଚିତ ରୂପେ ଯାହା ଶୁଣୁଥିଲେ କଠିନ ପରିଶ୍ରମ କରନ୍ତୁ, ଏବଂ କଠିନ ପରିଶ୍ରମର ଯାହା ଫଲ ହୋଇଥାଏ ଆପଣମାନଙ୍କ ସାମ୍ନାରେ ଅଛି। ତାଙ୍କ ମା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ ଆଜି କେତେ ଖୁସି ଲାଗୁଛି ଆପଣଙ୍କ ଝିଅ ଯେହେତୁ ଅର୍ଥନୀତି ଶାସ୍ତ୍ରରେ ଆପଣଙ୍କ ଟପର୍ ହୋଇଛନ୍ତି, କ'ଣ କହିବେ? ବହୁତ ବହୁତ ଖୁସି ଲାଗୁଛି, ଆଉ ଆଗକୁ ପଢ଼ିବାର ଯେହେତୁ ଭାବ ବିଭୋର ହେଇଯାଇଛନ୍ତି, କହିପାରୁନାହାନ୍ତି ଯେ କେତେ ଖୁସି ଅଛି ତାଙ୍କ ମନ ଭିତରେ, ସେ ଆମ କ୍ୟାମେରା ସାମ୍ନାରେ ବ୍ୟାଖ୍ୟା କରିପାରୁନାହାନ୍ତି। ତାଙ୍କ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ରଖିବା। ବଡ଼ ଭଉଣୀ ଏବେ ଟପର୍ ହୋଇଛନ୍ତି, କ'ଣ କହିବେ? ଆପଣ କ'ଣ ରହିଛି ଲକ୍ଷ୍ୟ? ମୋ ଲକ୍ଷ୍ୟ ତ IAS ଅଛି, ପ୍ରଥମେ ମୁଁ ଏବେ SSC ପ୍ରିପାରେସନ୍ କରୁଛି, ପରେ IAS ପାଇଁ ବି ଦେଖିବି। ଯେହେତୁ ସେ ଟପର୍ କରିଛନ୍ତି, ଏବେ ମୋ ଉପରେ ମଧ୍ୟ ପ୍ରେସର୍ ରହୁଛି, ନିଜେ ମଧ୍ୟ ସେପରି କିଛି କରିବାର ଅଛି, ତ ଦେଖିବା ଆଉ କ'ଣ ହେଉଛି। ନିଶ୍ଚିତ ରୂପେ ସେ ମଧ୍ୟ IAS ପାଇଁ ପ୍ରିପାରେସନ୍ କରିଛନ୍ତି। ତାଙ୍କ ମାଇଁ ଅଛନ୍ତି, କେମିତି ଦେଖୁଛନ୍ତି ଛୋଟ ସମୟରୁ ଆପଣ ଏଠି ତାଙ୍କୁ ରଖିଲେ, ବଢ଼ିଲେ, ଏଇଠି ଆପଣଙ୍କ କୋଳରେ ଖେଳିଲେ, ଏବେ ଆପଣଙ୍କ ନାଁ ମଧ୍ୟ ଉତ୍ସର୍ଗ କରିଛନ୍ତି, କେମିତି ଲାଗୁଛି, କ'ଣ କହିବେ? ଖୁସି ତ ବହୁତ ଲାଗୁଛି, କେମିତି ପାଠ ପଢ଼ୁଥିଲେ ଆଗରୁ ଛୁଆବେଳରୁ ଆପଣ କେମିତି ଉତ୍ସାହିତ କରୁଥିଲେ? ଛୁଆବେଳରୁ ତାଙ୍କର ପାଠରେ ବହୁତ ମନ, ଯେହେତୁ ତାଙ୍କର ବାପା ନେଇ ମାମୁଁ ଆଇଁ ଘରେ ରହିକରି ସେ ଅସୁବିଧାରେ ତାଙ୍କର ଆଜି ଆପଣ ପାଇଁ ହିଁ ସେ ମଣିଷ ହୋଇପାରିଛନ୍ତି, ସେଟା ଭଗବାନଙ୍କର ଆଶୀର୍ବାଦ। ନିଶ୍ଚିତ ରୂପେ ଯାହା ଆପଣ ଶୁଣୁଥିଲେ ଯେ ତାଙ୍କ ପରିଶ୍ରମ ରହିଥିଲା ଏବଂ ଭଗବାନଙ୍କ ଆଶୀର୍ବାଦ ରହିଥିଲା ଯେ ଆଜି ଇଶାରାଣୀ ପଣ୍ଡାକୁ ସେ ଏଇ ଟପର୍ ବନେଇ ପାରିଛନ୍ତି। ହେଲେ ଯାହା ବି ହେଉ, ଆମେ ଆଶା କରୁଛୁ ସେ ଆଗକୁ ମଧ୍ୟ ଦେଶ ପାଇଁ, ରାଜ୍ୟ ପାଇଁ ଆଉ ବହୁତ ଗୁଡ଼ାଏ ଗର୍ବ ଆଣିଦେବେ। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।